ଆସୁଛି ଯାହାଙ୍କର ତ୍ୟାଗ ପାଇଁ। ଜାତିର ପିତା ଜଗତ ପିତା ସବୁରି ପୂଜ୍ୟ ସେହି। ଗାନ୍ଧିଜୀ ରଖିଲେ ଦେଶର ଟେକ ନ ମାନି ବିଦେଶୀ ଗୁଳି। ଦେଶ ପାଇଁ ସେ ତ ପ୍ରାଣ ଦାନ ଦେଲେ ହୋଇଗଲେ ସିଏ ଧୂଳି। ହୋଇଗଲେ ସିଏ ଧୂଳି। ଇଂରେଜ ଗୁଳିକୁ ଭୟ ନ କରି ଫତାଇ ଦେଲେ ଛାତି। ଗୋରା ସାହେବଙ୍କ ଶୋଷଣ ଦେଖି ତାଙ୍କ ରକ୍ତ ଯେ ଗଲା ତାତି। ତାଙ୍କ ରକ୍ତ ଯେ ଗଲା ତାତି। କୁଟି ଖାଅ କାଟି ପିନ୍ଧ ବୋଲି ଲୋକଙ୍କୁ କଲେ ଆହ୍ୱାନ। କର ବା ମୋର ନାରା ତାଙ୍କ ରହିଗଲା ଚିରଦିନ। କହୁଥିଲେ ସେ ଡରିଲେ ଆମେ ଡରେଇବେ ସେ ଆମକୁ। ପ୍ରତ୍ୟେକ କଥା ତାଙ୍କ ବିରୋଧ କରି ପ୍ରତ୍ୟାଖ୍ୟାନ କରିବାକୁ। ହାୟ ସେ ନିଷ୍ଠୁର ନାଥୁରାମ ନଥିଲା ତାପ ସେ ଦୟା। ବାପୁଙ୍କୁ ଆମ ଛଡ଼ାଇ ନେଲା ଅତିଷ୍ଠ ହୋଇନ ମାୟା। ବାପୁଜୀଙ୍କର ମୃତ୍ୟୁର ଖବର ଚାରିଆଡ଼େ ବ୍ୟାପିଗଲା। ଧରଣୀଟା ସାରା ହାହାକାର ପୁଣି ରୋଦନରେ ପୂରିଥିଲା। ପୁଣି ରୋଦନରେ ପୂରିଥିଲା। ସ୍ୱାଧୀନ ଭାରତ ଦେଖିବାକୁ ସିନା ନାହାନ୍ତି ସେ ଆମ ସାଥିରେ। ମରିବି ଅମର ରହିଛି ରହିବେ ଓଡ଼ିଆ ଜାତିର ପ୍ରାଣ ଭିତରେ। ଓଡ଼ିଆ ଜାତିର ପ୍ରାଣ ଭିତରେ।